ଅଟୋ ଚଲାଇ ପରିବାର ପ୍ରତିପୋଷଣ କରିବା ଲକ୍ଷ୍ୟ ରଖି ଅଟୋଟିଏ କିଣି ଆଣିଲେ। ତେବେ ବ୍ୟବସାୟ କରିବା ପାଇଁ ନିଜ ସହରରେ ବା ଗାଁରେ ଅଟୋକୁ ରଖିବା ପାଇଁ ମଧ୍ୟ ସ୍ଥାନ ମିଳୁନି ଏବଂ ଏହି ଏ ଅଭିଯୋଗ ଜଣାଇବା ପାଇଁ ଏବଂ ସ୍ଥାନଟିଏ ପାଇବା ପାଇଁ ପ୍ରଶାସନ ନିକଟକୁ ବାରମ୍ବାର ଦୌଡ଼ିଲେ ମଧ୍ୟ କିଛି ଫଳ ମିଳୁନି। ଏଭଳି ଅଭିଯୋଗ ଆସିଛି ଭଞ୍ଜନଗର ନିକଟସ୍ଥ କୁଲାଡ଼ରୁ। ତାହେଲେ ଆସନ୍ତୁ ଆଲୋଚନା କରିବା ସେମାନଙ୍କ ସହିତ, କ'ଣ କହୁଛନ୍ତି ସେମାନେ, ସେମାନଙ୍କର କ'ଣ ଅଭିଯୋଗ ରହିଛି ଏବଂ କ'ଣ ସମସ୍ୟା ରହିଛି, କ'ଣ କହିବେ ଭାଇ? ଆମେ କୁଲାଡ଼ରେ ମାଆ ବାଗ୍ରଦେବୀ ଅଟୋ ମାଲିକ ସଂଘ କରିଛୁ। ଆଜକୁ 2 ବର୍ଷ ହୋଇଗଲାଣି, ଆମର ରେଜିଷ୍ଟ୍ରେସନ ଆସିସାରିଛି। ଆଉ ରେଜିଷ୍ଟ୍ରେସନ ଆସିଲା ପରେ ବି ଆମେ ଯେଉଁ କୁଲାଡ଼ରେ ଅଟୋ ସଂଘ କରିଛୁ, ଆମକୁ ସ୍ଥାନ ମାନେ ଠିଆ ହେବା ପାଇଁ ବୋଲି କୌଣସି ପ୍ରକାର ଯେଉଁ ସ୍ଥାୟୀ ପାଇଁ ବୋଲି ଜାଗା ନାହିଁ, ଆମେ ସେଥିପାଇଁ ବୋଲି ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିଛୁ। ଆଉ ପ୍ରଶାସନ ବି ହଁ କରୁଛନ୍ତି, କିନ୍ତୁ ତା'ର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଆଉ ଆମଠୁ ଯେଉଁ ଅପୋଜିଟ୍ ଅନ୍ୟ ସଂଘ ଅଛନ୍ତି ସେମାନେ ସେଠି ଠିଆ ହେଉଛନ୍ତି, ଆମକୁ ବର୍ତ୍ତମାନ ସେଠି ଠିଆ ହେବା ପାଇଁ, ଆଉ ଆମେ ଅଟୋ ଚଲେଇକିରି ଜୀବିକା ମେଣ୍ଟଉଛୁ, ମାନେ ଘର ପ୍ରତିପୋଷଣ କରିବାକୁ ପଡ଼ୁଛି। ଆଉ କାହାକୁ ଜଣାଇଛନ୍ତି? ଆମେ ଥାନାବାଲାଙ୍କୁ ବି ଜଣାଇଥିଲୁ, ଆମର ଏଇଠି ବି SDOଙ୍କୁ ବି ପାଖକୁ ଯାଇଥିଲୁ, ସବ୍ କଲେକ୍ଟରଙ୍କୁ ବି ଆସିକରି ଗୁହାରି କରୁଛୁ, ତଥାପି ଆମର ଦୁଃଖ ଗୁହାରି ଶୁଣିବା ପାଇଁ କିଏ ବି ରାଜି ନୁହନ୍ତି। ସବୁ ପ୍ରକାର କାଗଜ, ସବୁ ପ୍ରକାର ପ୍ରୁଫ୍ ଥାଇକିରି ବି ଦେଖନ୍ତୁ, ଆମ ପାଖକୁ ସବ୍ କଲେକ୍ଟର ପାଖରୁ ବି ଆସିଛି ଚିଠି, ଆଉ ରେଜିଷ୍ଟ୍ରେସନ ନମ୍ବର ବି ଧରିଛୁ ଦେଖନ୍ତୁ, ତଥାପି ଆମର କିଏ ଦୁଃଖ ଶୁଣିବା ପାଇଁ ନାରାଜ। ଯଦି ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟର କାଗଜପତ୍ର ସବୁ ଥାଇକିରି ବି ସେଲ୍ ଥାଇକି ଯଦି ଆପଣ ଆମ ପ୍ରତି କିଛିଟା ଦୟା କରନ୍ତେ, ତାହେଲେ ଆମେ ସମସ୍ତେ ପ୍ରତିପୋଷଣ କରିକି ବଞ୍ଚିପାରନ୍ତୁ। ଆଉ ଶୁଣୁଥିଲେ ଯେ ଜିଲ୍ଲାପାଳଙ୍କ ଠାରୁ ନିର୍ଦ୍ଦେଶ ଆସିଛି, କିନ୍ତୁ ତଥାପି ସେମାନଙ୍କୁ ସ୍ଥାନ ମିଳୁନାହିଁ, ଫଳରେ ସେମାନେ ବ୍ୟବସାୟ କରିପାରୁନାହାନ୍ତି। ଆଉ ଜଣେ ସେମିତି ରହିଛନ୍ତି ଅଟୋ ଚାଳକ, କ'ଣ କହିବେ ଭାଇ, କ'ଣ ଆପଣଙ୍କର ଅସୁବିଧା ହେଉଛି? ସାର୍, ସେଠି ଆମର ଛିଡ଼ା କଲେ ସେମାନେ ମାନେ କେତେ ଅଟୋ ରହିଛି ଆପଣଙ୍କର? 45 ଅଟୋ ଅଛି। କିଭଳି ବ୍ୟବସାୟ କରୁଛନ୍ତି, କ'ଣ ଅସୁବିଧା ହେଉଛି ସହରରେ ରଖିଲେ ଅଟୋ? ସେଠି ଅଟୋ ରଖିଲେ ସେମାନେ ଆମ ଦେଇ ଅବଜେକ୍ସନ୍ କରୁଛନ୍ତି, ଏଠି ରଖନ୍ତୁ ନାହିଁ, ତ ସେଥିପାଇଁ ବୋଲି ଆମେ ବହୁତ ହଇରାଣ ହେଉଛୁ। ପ୍ରଶାସନକୁ ଜଣାଇଛନ୍ତି ଏ ସମ୍ପର୍କରେ? ଆଜ୍ଞା, ପ୍ରଶାସନକୁ ଜଣାଇଛୁ, ସବ୍ କଲେକ୍ଟର ପାଖକୁ ଆସିଛୁ, ଜିଲ୍ଲା ପୋଲିସ ଥାନାକୁ ଯାଇଛୁ, ତ କିଛି ଫଳାଫଳ ମିଳିନି। ସେ ବି ସେଇ କଥା କହୁଥିଲେ, ସେ ସମସ୍ତଙ୍କ ନିକଟରେ ଗୁହାରି କରୁଛନ୍ତି, କିନ୍ତୁ ତାଙ୍କ ଦୁଃଖ କେହି ବୁଝୁନଥିବେ କହିଛନ୍ତି। ଆଉ ଜଣେ ଅଟୋ ଚାଳକ ରହିଛନ୍ତି, ଆପଣଙ୍କର ଯେଉଁ ରହିଛି ମାଆ ବ୍ୟାଘ୍ରଦେବୀ ଅଟୋ ସଂଘ, କ'ଣ ଅସୁବିଧା ହେଉଛି ଆପଣଙ୍କର, ଆପଣମାନେ କିଭଳି ଅସୁବିଧା ହେଲେ? ସେ ଆମର ଯେଉଁ ଛତ୍ରପୁର କଲେକ୍ଟର ପଠାଇଛନ୍ତି ଆଜିକି 1.5 ବର୍ଷ ହେଲା କାଗଜପତ୍ର, ଆମର ଯେଉଁ ଏନକ୍ୱାରି ପାଇଁ ଯାଇଥିଲେ, ମୋତେ ଯେଉଁ ଅଫିସରମାନେ ଯାଇଥିଲେ, ତହସିଲଦାର ଯାଇଥିଲେ ତଳ ଦିନେ, ତହସିଲଦାର ଯାଇକି ମୋତେ ସେ ସବୁ କିଛି କାମ କରିପାରିଲେନି। ତାପରେ ମଧ୍ୟ ଏଇସବୁ ପାଟୁଣ୍ଡ ହୋଇକି ଆମେ ଥାନା ପର୍ଯ୍ୟନ୍ତ ଆସିଲୁ, ମଧ୍ୟ ଥାନାରୁ DSP ପାଖକୁ ଯାଇଥିଲୁ, ସମସ୍ତେ ସାନ୍ତ୍ୱନା ଦେଉଛନ୍ତି ସିନା, କୌଣସି କାମରେ ଉପଯୁକ୍ତ ଆମ ଟିକି ନ୍ୟାୟ ଦେଇପାରୁନାହାନ୍ତି। ସେଥିପାଇଁ ମଧ୍ୟ ଆଜି ସବ୍ କଲେକ୍ଟର ପାଖକୁ ଆସିଥିଲୁ, ପହରଦିନ ମଧ୍ୟ ମୁଁ ଅଟୋ ନେଇକି ଆସିଥିଲି ଗୋଟେ ପେସେଣ୍ଟ ନେବା ପାଇଁ, ସେଇ ପେସେଣ୍ଟ ଭୁଲ ଗୋଟେ ମାଳ ମଫସଲ ଝିଅ ସେ ଜାଣିନି ବୁଝି ଦେଇଥିଲା ବୋଲିକିରି ମୋତେ 100 ଟଙ୍କା ବାନ୍ଧିକି ଫାଇନ୍ ବାନ୍ଧିକି ମୁଁ ଯାଇଛି ଗାଁ। କେଉଁଠି ଫାଇନ୍ ବାନ୍ଧିଲେ? କିଏ? ମେଡ଼ିକାଲ ଆଗରେ ଆମର ଭଞ୍ଜନଗର ଆସୋସିଏସନ ଅଟୋ, ମୋଠୁ ନେଇଛି 100 ଟଙ୍କା ଫାଇନ୍। ରସିଦ ମାଗିଲା କହିଲେ 5 ଟଙ୍କା ଦେଲେ ରସିଦ ଦିଆହେବ। ଏମିତି ଅବସ୍ଥାରେ ଆମେ ବହୁତ ଗାଡ଼ି ଘୋଡ଼ା ନ ଚଲେଇକିରି ବହୁତ ଅବସ୍ଥାରେ ବର୍ତ୍ତମାନ ଅଛୁ। କିଭଳି ଆପଣ ପରିବାର ପ୍ରତିପୋଷଣ କରୁଛନ୍ତି? ଆପଣ ତ ଆଶା ନେଇକି ରଖିଥିବେ ଯେ ପରିବାର ଚଳାଇବା ପାଇଁ ଆପଣ ଆଶା ନେଇକି ଗୋଟେ ଅଟୋ କିଣିକି ଆଣିଥିଲେ, ଏବେ କିଭଳି ଚଳୁଛନ୍ତି? ପ୍ରତିପୋଷଣ କରିବୁ କୁଆଡ଼େ ଆଜ୍ଞା, ଗାଡ଼ିର କାଗଜପତ୍ର ମଧ୍ୟ ଆମେ କେଉଁଟା କରିପାରୁନୁ, ପ୍ରତିପୋଷଣ ତ ସେ ଇଏ କଥା, ଗାଡ଼ିର କାଗଜପତ୍ର ପଇସା ମଧ୍ୟ ଆମେ କାଢ଼ିପାରୁନୁ, ପ୍ରତିପୋଷଣ କରିବୁ କ'ଣ, ମାସକୁ 5 ଦିନରୁ 6 ଦିନ ଗାଡ଼ି ଚାଲୁନି। ଶୁଣୁଥିଲେ ଅଟୋ ଚାଳକଙ୍କ ପ୍ରତିକ୍ରିୟା, ସେମାନଙ୍କୁ ବିଭିନ୍ନ ପ୍ରକାର ଜୁଲମ କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି ଏବଂ ପ୍ରଶାସନକୁ ବାରମ୍ବାର ଗୁହାରି କରୁଛନ୍ତି ଯେ ଆମକୁ ଏକ ସ୍ଥାୟୀ ସ୍ଥାନ ଦିଆଯାଉ ଯେଉଁଠି ଆମେ ଅଟୋକୁ ରଖିପାରିବୁ ଏବଂ ବ୍ୟବସାୟ କରିପାରିବୁ। ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।